ବି ଡାଙ୍ଗରେ ବି ଆପଣ ଏତେ ସୁନ୍ଦର ଗୋଟେ ତରକାରୀ ବନେଇ ପାରିବେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତା ସହିତ ମୁଁ ନେଇଛି କଖାରୁ, ବାଇଗଣ, ମୂଳା ଆଉ କୋବିର ଡାଙ୍ଗ। କୋବି ଡାଙ୍ଗ ସହିତ ଯେଉଁ ଶାଗଟା ବି ଲାଗିଥିବ ତାକୁ ମଧ୍ୟ ରଖିବେ। ବର୍ତ୍ତମାନ ଶାଗ ଆଉ ତା ଡାଙ୍ଗକୁ ଅଲଗା କରିଦେବେ, ତାକି ଆପଣଙ୍କୁ କାଟିବା ପାଇଁ ଟିକେ ସୁବିଧା ହେବ। ଆଉ ଯେଉଁ ଡାଙ୍ଗଟା ରହିଲା, ଯେଉଁଟା ବେଶୀ ମୋଟା ମୋଟା ଥିବ, ତାକୁ ଆପଣ ୟୁଜ୍ କରିବେନି। ଟିକେ କଅଁଳିଆ ଦେଖିକି ତାକୁ ଏମିତି ମଝିରୁ ଚିରା ଲଗେଇକି ଯେତେ ଚୁନ୍ ଚୁନ୍ କରି କାଟିପାରିବେ ସେତେ ଭଲ। କାରଣ ଏଇଟା ଟିକେ ମାନେ ହାର୍ଡ଼ ଥାଏ, ତ ଆପଣଙ୍କୁ ସିଝିବା ପାଇଁ ଟାଇମ୍ ଲାଗିବ। ତ ଯଦି ଆପଣ ବେଶୀ ଛୋଟ ଛୋଟ କରିଦେଉଛନ୍ତି ତାହେଲେ ଆପଣଙ୍କର ଜଲ୍ଦି ସିଝିଯିବ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ପୁରା ଚୁନ୍ ଚୁନ୍ କରିକି କାଟିଦେବେ। ପରିବା ହିସାବରେ ଆଉ ସେଥିରେ ନେବେ ଟିକେ କଖାରୁ। କଖାରୁର ଭାଗ ଟିକେ ହାଲକା ଅଧିକ ରଖିବେ। ମୂଳା ଆଉ ବାଇଗଣକୁ ମୁଁ କାଟିକି ପାଣିରେ ଦେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ ଶାଗ ଏତିକି ଚୁନ୍ ଚୁନ୍ ହେଇଯାଇଛି। ବର୍ତ୍ତମାନ ପ୍ରେସର କୁକରରେ ଶାଗ ଯେଉଁ କାଟିକି ରଖିଥିଲେ ତାକୁ, ତା ସହିତ ମୂଳା, ବାଇଗଣ ଆଉ କଖାରୁ ଏସବୁକୁ ଆପଣ ଲୁଣ ଆଉ ହଳଦୀ ଟିକେ ପକାଇକି ଅଳ୍ପ ଟିକେ ପାଣି ଦେବେ, କାରଣ ମୂଳାରୁ ପାଣି ହେବ। ତ ସେଇ ହିସାବରେ ଆପଣଙ୍କୁ 3ରୁ 4ଟା ହୁଇସିଲ୍ ଦେବେ। ଆଉ 3ରୁ 4ଟା ପରେ ଦେଖିବେ ଆପଣଙ୍କର ସିଝି ହିଁ ଯାଇଥିବ। ବର୍ତ୍ତମାନ ଆପଣ କ'ଣ କରିବେ ନା, ତାକୁ ସେପଟେ 4ଟା ହୁଇସିଲ୍ ପାଇଁ ଛାଡ଼ିଦେବେ। ମୁଁ ଏପଟେ ଆସିଲି, ଯେହେତୁ ମୋ ଶାଶୁ ଏଇଠି ଅଛନ୍ତି, ମୁଁ ତାଙ୍କ ସହିତ ଟିକେ ଏମିତି କଥାବାର୍ତ୍ତା କରିକି ଟାଇମ୍ ପାସ୍ କରୁଥିଲି। ଆଉ ଏଇ ରେସିପିଟା ନା ମୁଁ ମୋ ଶାଶୁଙ୍କ ଠାରୁ ହିଁ ଶିଖିଛି। ମୁଁ ସଦାବେଳେ ଭାବେ ଯେ ଫୋପଡ଼ା ଜିନିଷଟା କ'ଣ ଖିଆ ହେବ, କିନ୍ତୁ ସେ ଏମିତି ତାକୁ ଶିଖେଇଲେ ଯେ ବହୁତ ହି ଭଲ ଲାଗେ। ଦେଖନ୍ତୁ 4ଟା ହୁଇସିଲ୍ ପରେ ଏଇଭଳିଆ ଆପଣଙ୍କର ସିଝିଯିବ। ସେଇ ହିସାବରେ ଆପଣ ଯେତେବେଳେ ମାନେ ସିଟି ଯେତେବେଳେ ଦେବେ, କଖାରୁକୁ ଟିକେ ବଡ଼ ବଡ଼ ରଖିବେ, ବାଇଗଣ ଆଉ ମୂଳାକୁ ଟିକେ ବଡ଼ ରଖିବେ, ତାକି 4ଟା ହୁଇସିଲ୍ରେ ଏଗୁଡ଼ା ଯେମିତି ବେଶୀ କିତକିତା ହେବନି। ଏବେ ଦେଖନ୍ତୁ ପୁରା ହେଲା। ଏବେ ମସଲା ପାଇଁ ନେବେ 1 ଚାମଚ ସୋରିଷ, ଅଧା ଚାମଚ ଜିରା, 7ରୁ 8ଟା ରସୁଣ ଆଉ ଅଧା ପିଆଜର ଖଣ୍ଡଟାକୁ ମୁଁ କାଟି ଦେଇଛି। ତା ସହିତ ରାଗ ହିସାବରେ ଲଙ୍କା ଆପଣ ନେବେ, ମୁଁ 4ରୁ 5ଟା ଲଙ୍କା ନେଇଛି। ଏବେ ତେଲ ଟିକେ ପକାଇକି, ସୋରିଷ ତେଲ ଦେଇକି ଯେଉଁ ମସଲାଟା ବାଟିକି ରଖିଥିଲେ ତାକୁ ପକାଇବେ। ଆଉ ତା ସହିତ ସ୍ୱାଦ ଅନୁସାରେ ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଦେଇଛି। ଲୁଣଟା ଏଇଥିପାଇଁ ପକାଇନି କାରଣ ଲୁଣଟା ମୁଁ ପରିବାରେ ପକାଇଥିଲି, ପରେ ଯଦି ଦରକାର ପଡ଼ିବ ମୁଁ ଦେବି। ବର୍ତ୍ତମାନ ମସଲାକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବେ। ଆଉ ତାପରେ ଦେଖନ୍ତୁ ଯେତେବେଳେ ସେଇଟା କଢ଼େଇରୁ ଚାରି ସାଇଡ଼୍ରୁ ଛାଡ଼ି ଛାଡ଼ି ଆସିବ, ସେବେ ଟିକେ ଆପଣ ଦେଖିଦେବେ ଯେ ମସଲାଟା ଆପଣଙ୍କର ବନିଗଲା ବୋଲି। ଏବେ ଯେଉଁ ସିଝେଇକି ରଖିଥିଲେ ଯେଉଁ କୋବି, ତାକୁ ଏଇଠି ପକାଇଦେବେ। ମନେ ରଖନ୍ତୁ, ଯେତେବେଳେ ଆପଣ ପକାଇବେ ସିଝେଇବେ, ବେଶୀ ଜମା ପାଣି ଦେବେନି, ବେଶୀ ଦେଲେ ସେଇଟା ପାଣିଚିଆ ଲାଗିବ। ତା ସହିତ ବଡ଼ି ଯଦି ଆପଣଙ୍କ ପାଖରେ ଅଛି, ତାକୁ ଟିକେ ହାଲକା ସୋରିଷ ତେଲରେ ଭାଜିକି ପକାଇବେ। ଯଦି ନାହିଁ ସ୍କିପ୍ କରିପାରିବେ, କିଛି ନାହିଁ। ଆଉ ବଡ଼ି ପକାଇଲା ପରେ ବେଶୀ ନାହିଁ, ଆପଣଙ୍କୁ ଅତି ବେଶୀରେ ବେଶୀ 5 ମିନିଟ୍ ଫୁଟାଇବେ, କାରଣ ବଡ଼ିଟା ଟିକେ ପାଣି ସୋକ୍ କରିବ। ସେଇ ହିସାବରେ ଯଦି ଆପଣଙ୍କୁ ଦରକାର ପଡ଼ିଲା ତାହେଲେ ଏଇଠି ଆପଣ ଗରମ ପାଣି ଲାଷ୍ଟକୁ ଦେଇଦେବେ। ଆଉ ୟା ପରେ ଆପଣ ତାକୁ ସର୍ଭ ପାଇଁ ଛାଡ଼ିଦେବେ, ଟିକେ ଲାଷ୍ଟକୁ ଚାଖିଦେବେ। ଯଦି ଆପଣ ଏଥିରେ ଚିଙ୍ଗୁଡ଼ି ଶୁଖୁଆ ପକାଇକି କରୁଛନ୍ତି ତ ସେଇଟା ତ ଆହୁରି ଭଲ। ଆଉ ଯଦି ସାଧା ବାରରେ କରୁଛନ୍ତି ତାହେଲେ ଖାଲି ଏମିତି ପକାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗେ। ଆପଣ ଥରେ ନିଶ୍ଚୟ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ହେଲା ମୋ ସହିତ କମେଣ୍ଟସରେ ସେୟାର କରନ୍ତୁ।